ଅଳ୍ପ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲାର ଅନେକ ରାସ୍ତା, କେଉଁଠି କାଦୁଅ ପଚପଚ ତ କେଉଁଠି ଆଣ୍ଠୁଏ ଖାଲ। ଏହି ହେଉଛି ନୂଆପଡ଼ା ଜିଲ୍ଲାର ସିନାପାଲି ନଙ୍ଗଳବୋର୍ଡ ରାସ୍ତା। 30 କିଲୋମିଟର ଏହି ରାସ୍ତା ସିନାପାଲି ସହରଠୁ ମାଓ ପ୍ରବଣ ନଙ୍ଗଳବୋର୍ଡକୁ ସଂଯୋଗ କରେ। 8 ଗୋଟି ପଞ୍ଚାୟତବାସୀ ଏହି ରାସ୍ତା ଦେଇ ପ୍ରତିଦିନ ସିନାପାଲି ସହରକୁ ବିଭିନ୍ନ କାର୍ଯ୍ୟରେ ଆସନ୍ତି। ହେଲେ ରାସ୍ତା ଖରାପ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଗାଡ଼ି ସହ ବିଭିନ୍ନ ବ୍ୟବସାୟିକ ଗାଡ଼ି ମଧ୍ୟ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ସହ ସିନାପାଲି ବ୍ଲକ ପ୍ରଶାସନରେ ମଧ୍ୟ ରାସ୍ତା ନିର୍ମାଣକୁ ନେଇ ଅଭିଯୋଗ କଲେ ଫଳସ୍ୱରୂପ। ପ୍ରାୟ 8ଟା ଜିପି ଏ ରାସ୍ତା ଉପରେ ଡିପେଣ୍ଡ କରସି, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଏ ଆଜ୍ଞା, ଲୋକ ନିଜେ ବହି ନେବାକେ ପଡ଼ସି, ଆମ୍ବୁଲାନ୍ସ ଆସବାର ବି ସମ୍ଭାବନା ନେଇଥାଏ, ଲୋକ ବହୁତ ହଇରାଣରେ ହେଉଛନ୍। ସରପଞ୍ଚମାନେ ଏଇଠି ଗଲା ବର୍ଷ 1000 ଲେଖାଁ 2000 କରିକରି 7ଟା କି 8ଟା ସରପଞ୍ଚ କଲେକ୍ସନ୍ କରିଥିଲେ ଆଜ୍ଞା, ଖାଲ ଲଣ୍ଡଗା ଟିକେ ଟିକେ ପାଟିଥିଲେ। ତ ଏବେ ବର୍ଷା ହେଲା ଯେ ପୁରା ଧୋଇ ଧୁଆ କରି ପୁରା ଖତମ ହେଇଗଲା ନା, ତ ଏଠି ପ୍ରଶାସନର ବି କିଛି ଦେଖା ନିକି ଶୁଣା ନେଇ, ଏ ବୁଆ କାଦୁଅ ଚିକଲ ଭାସି ଯାଉଛେ, ଜରର ମୁରର ଲୋକ ଫୁଣି ଆସିନେ ପାରବାର ନା, ଇ ଲଗୁନ ଗାଡ଼ି ନେଲେ ହେନେ କେନ୍ତା ଯେ ତଲକେ ବୋହି ନଉଛୁ ଆର ଆନୁଛୁ, ବର୍ଷା ହେଲେ କିଏ କରମୁ ତା ବୁଆ, ହେନ୍ତି କଲେ କଲ କଲେ କଲ ଚାଲବା ଲୋକ ଚାଲି ଯାଏସୁ ନା, ଗାଡ଼ି ମୋଟର ନେଇ ଆସେ ନା। ଏହି ରାସ୍ତା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ମଧ୍ୟ ସଂଯୋଗ କରେ। ମାଓ ପ୍ରବଣ ଅଞ୍ଚଳର ନଙ୍ଗଳବୋର୍ଡ, ନଙ୍ଗଲଘାଟ, ଘାଟମାଳ, ଚିତାରାମ ଗାଁରୁ ଅନେକ ଲୋକେ ବନଜାତ ଦ୍ରବ୍ୟ ସଂଗ୍ରହ କରି ଛତିଶଗଡ଼ ଏବଂ ସିନାପାଲି ସହରରେ ବିକ୍ରି କରି ପରିବାର ପୋଷନ୍ତି। ହେଲେ ମରଣଯନ୍ତା ରାସ୍ତାରେ ନିଜେ ଦୁର୍ଘଟଣା ହେଉଥିବା ଅଭିଯୋଗ କରିଛନ୍ତି। ଅନେକ ଥର ଏହି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ହେଲେ ପ୍ରଶାସନର ଚେତା ପଶୁନଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ଆର୍ଡି ବିଭାଗ ଦ୍ୱାରା ରାସ୍ତାର ସୁଧାର କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି। ଅସୁବିଧା ହେଇଯାଉଛେ ନା, ଆମେ ତ ଚାଲି ବୁଲି ନେଇ ପାରବା ନା, ବୁଢା ବୁଢ଼ୀ ଲୋକ ତରଙ୍ଗି ତରଙ୍ଗି ଚାଲୁଛୁ, ଆର୍ କ୍ୟା କରମୁ ତା, ଏମିତି ହେଲେ କେତେବେଳେ ହିଟି ଗଲେ ପଡ଼ୁଛୁ, ସରଲି ଗଲେ ଆର କାଦ ଭାସି ଯାଉଛେ ଆଟେ, ଗାଡ଼ି ମୋଟର ଆର କ୍ୟାଁ ଚାଲବା, ତା ମାନେ ତ ଚାଲି ନେଇ ପାରବା ନା, ଆରୁ ସରକାର ଦେବେ ହେଲେ ତ ରୋଡ଼ ଚାଲମୁ, ନେଲେ ତ କ୍ୟା କରମୁ ତା। ସେଇଟା ଆମର ସେ ଆର୍ଡି ଡିପାର୍ଟମେଣ୍ଟର ରାସ୍ତା ଅଛି, ସେ ଆର୍ଡି ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ ଏବେ ଯେଉଁ ବର୍ଷା ହେଇଗଲା, ବର୍ଷା ଆଜି ହେବ ହେଇସାରିବା ପରେ ତାଙ୍କୁ କହିଛୁ, ସେ ଭିଜିଟ୍ କରିବେ, ଭିଜିଟ୍ କରି ରିପୋର୍ଟ ଦେଇସାରିଲା ପରେ ଯାହା ଯାହା ଯେଉଁଠି ଯେଉଁଠି ଆବଶ୍ୟକ ମରାମତି ଦରକାର ପଡ଼ିବ ସେ ତାକୁ କରିବା ପାଇଁ ତାଙ୍କୁ ଇଏ ଇନ୍ଷ୍ଟ୍ରକ୍ସନ୍ ଦେବୁ, ଆର୍ଡି ଡିପାର୍ଟମେଣ୍ଟ ସେ ଉପରେ ପଦକ୍ଷେପ ନେବେ। ମାଓ ପ୍ରବଣ ଅଞ୍ଚଳରେ ଅର୍ଥନୈତିକ କରିଡ଼ର ସାଜିଥାଏ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ତେଣୁ ମରଣଯନ୍ତା ରାସ୍ତାକୁ ପୁନଃନିର୍ମାଣ ହେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।